প্রেমর প্রথম ভাষা কইনি সত্য কହୁଛି ଜଗଡ଼ିକ୍ଷା ଘୋଡ଼ା ମଧୁଆ ତୋ ପୁଅ ଉଠି କ୍ଷୀର ପିଇ ନାହିଁ ତୁ ଚାଲିଗଲୁଣି ମଦ ପିଇ ଦେଇକି ଚାଲି ଆଇଲୁ ମୁଁ କଇନି ମୋ ବାପା କହୁଛି ଜାନମନ ଯାଇଛି ରଖୁଛି ପରେ କଥା ହବା nonsense ମାଇକିରା ମୁଁ ନାଲିଆ କିଏ ଦିସ୍ କରଦା ଆଇ ଡୋଣ୍ଟ କିଲ୍ ବ୍ୟାଟରିସ୍ ଅଇରେ ଦୋଷୀ ତୋର ଭଲ ଦିନ ଭଲ ବାର ବୋଲି କିଛି ନାହିଁ ତୁ ରଜ ପରା ଦିନ ଯାଇକି ସକାଳୁ ଉଠିକି ମଦ ପିଇ ଦେଇକି ଆଇଲୁଣି ଛି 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 ମତେ ମରଣ ହଉନି ରେ କୁଲ ବୋଉ କୁଲ ଏଠି ବାସନ ଗୁଡା ପଡିଛି ଏ ମାଞ୍ଜି ଦେଇକି ମତେ ପିଠା ଦି ଖଣ୍ଡ ଦେ ଆଉ ମୁଁ ଖାଇକି ରଜ ଦୋଳି ଖେଳିতেছি କାଇଁ ମୋ ଦରକାର ସହିତ ଝଗଡା କରୁଛୁ ରଜ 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 ବେଶୀ କଥା ନ କହିକି ଶାନ୍ତିରେ ବାସନ ମାଜ